अधिकांश पर्वत आरोही लक्ष्य थाए सेभेन्थ समिट हासिल करिबा एथिपई सेमानकु बहु समय लागी थाए एवं एकाधिक परिश्रम मध्ये करिबाकु पडिथाए ता सहित अनेक बाधा विघ्नर मध्ये सम्मुखीन होबाकु पडिथाए मात्र डेढ़ वर्ष समय मध्ये रे सेभेन्थ समिट हासिल करि देखाइचंती ओडिया पुओ तथा वरिष्ठ कांग्रेस नेता सुरेश राउतराय पुओ सिद्धार्थ राउतराय तेबे आम सहित तो जोड़ी होती अधिक आलोचना करिबा विशेषकर पूर्वर मध्य जितेबाला सी अनेक पर्वत चढ़ी आसुले गोटे गोटे समिट आग को जाऊे आम सह आलोचना करूँ से गोटे कथा से सब बड़े कही था बाधा विघ्न हुए किंतु से निजे धर्यहरा हूँ जहाँफल सी यहाँ सफल हो देखते ता सहित तो अन्य गोटे गुरुत्वपूर्ण कथा इनिशियली जितेबाला सीए पर्वत आरोहण करने को जाते माँ को मिछ कहीकि जाते परवर्त समय माँ जितेबाला जाणी थे सी निज मानने निज पुअर ये आचिवमेंट गर्व करते तेज आम सहित तो जोड़ी होती अधिक आलोचना करवा सर आलोचना को स्वागत करुच्ची प्रथम तो सेभेन्थ समिट कथा आलोचना करवा कि पूर्व माँ कथा टी जानक चाहिए पूर्व आम आप प्रतिक्रिया नहींचे से आप गोटे कथा कहते इनिशियली जो आप जाते माँ को न जनईकी जाते आप पर्वत आरोहण करवाक जाऊँगी परवर्त समय जो माँ आप आचिवमेंट जान लें माँ भी निजे खुशी व्यक्त करते यहाँ आम ओडिया घर मानने सब ओडिया घर में फास्ट जिनस है मानने समुद्र को जीव जदि माँ पिलादे हे बेस बाट जानी बासी जीव बुड़ी जीव आम भारी प्रोटेक्टिव ओडिया माँ मैने सब ओडिया माँ मान को रिक्वेस्ट करी रिवर्स कर सहीटा को आम पा छाड़ मान शिखाओ जिनसटा को धर स्विमिंग जड़े जाणी स्विमिंग टी शिखाओ कि सब आडभेचर जिनसटा कर मान छाड़ कारण तार लाइफ चेंज हम सी गोटे पॉजिटिव लोक हम सदा गोटे स्माइल रहा मुहरे कौ जिनस डर लगभनि तार मोटिवेशन सदा हाई रहा तो जहा मो माँ धीरे धीरे बुझला जे ना अरे मो पु मान एत बड़ बड़ जिनस हू तू मोरी पु तो मुझे केत मना कर मानते पूजा कर गुणी कर दीचे से पहाड़ चढ़िया मानते गुणी झड़ाओ बापा को भी डर लगे आ माँ बापा ओडिया माँ बापा मैंने किंतु बापा भारी चालाक से जमा मत देखे डर लगुच मत कह आरे तू माड़ी चल जमा डरुनि किंतु जाई सांगसाथी थ्रू रे मेसेज देवे अरे ताकि टे बुझाओ जे एत पहाड़ कहीं चढ़ुची पिला छुआ अच्छा चाकरी अच्छी इे टे देखू माँ बापा जो रोर आम ओडिया माँ बापा ना अच्छा एबे किंतु मो भारी खुशी जे नाउ दे हैव चेंज्ड नाउ दे हैव चेंज्ड कि गोटे लोक जदि एत प्राक्टिस करी एत जिनस करके छाड़िया दरकार हाँ एबे आउ से डर ना सातटी महादेश चढ़ले सब मानने जोटा सर्वोच्च गिरीशृंग कौटा सब टॉप लगला कहीं लगला हाँ टी सतटा आग कहीदवा जो गोटे ओडिया फर्स्ट टाइम फर्स्ट ओडिया जन सतटा जिनस कर सबु कंटिनेंट आरंभ हम आरंभ कली मु साउथ अमेरिकार आकनकागुआ से भारी कष्ट पड़ो सेठी भी एमती पोटर नेपाली एम सब नहांती तो निजे सब बोहिया पड़ो आ वेदर भारी खराब है देह खराब है आउ मु गोटे शॉर्ट वर्जन नहीं थी एक दिन लगे ऑफिस छुट्टी मिललानी तो मुझे गोटे आठ दिनिया प्लान करी जा आठ दिन में सारि एक दिन जिनसटा तो बहुत कष्ट पड़ा आठ दिन मानने अवस्था खराब हो जाए से किंतु हैला सेटा तापरे कली सेठी गोटे कॉन्फिडेंस आसला कि आठ दिन में आकन कागुआ करे एवरेस्टा करपर से एवरेस्ट साइन अप कली ट्रेनिंग गुडाए करी जा एवरेस्ट एवरेस्ट जिते हैला मानने सब प्राक्टिस देह बहुत जोर खराब हो गला भाइराल हो गला मानने कि गोटे भाइरस पशिगला जे आने उठी पारे बेस कैंप से मत कहले ना तू फेरिक पला वर्ष मुझे कह ना फेरबिनी मुझे काठमांडू काठमांडू रे पूरा ट्रीटमेंट फ्रिटमेंट कली हस्पिटाल रही सप्ताह खंडे टे भल लगला मोर गोटे दौड़ाटा गोटे है मोर मानने हेल्थर मापिया को फिट अच्छी सदा दौड़े आग गोटे हस्पिटाल नक क्या आग गोटे 10 किलोमीटर दौड़ी काठमांडू से तार दिन आस शुपचाप तार दिन गोटे 15 किलोमीटर दौड़ी
ଯେମିତି 15 କିଲୋମିଟର ଦୌଡ଼ିଛି, କନଫିଡେନ୍ସ ଆସିଗଲା ଯେ ନାଇଁ ରିଟର୍ଣ୍ଣ ଯିବା। ସେତେବେଳକୁ ସମସ୍ତେ ଏଭରେଜ୍ ସାରିକି ଫେରିଲେଣି କି ତୁ, ମୁଁ ଆଉ ଥରେ ଗଲି ୱାପସ। ମୁଁ କହିଲି ନାଇଁ ମୁଁ ଆସିଲି, ଲେଟ୍ସ ଗୋ ଅପ୍। ଯାହା ହେଲା ଏଭରେଷ୍ଟ ପାଇକ ପତାକା ନେଇକି ଯାଆନ୍ତି, ଜଗନ୍ନାଥଙ୍କ ପତାକା ନେଇକି ଯାଆନ୍ତି ଏବଂ ଦେଶର ତିରଙ୍ଗା ପତାକାକୁ ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତି। ସେତେବେଳେ ଗୋଟେ ନିହାତି ଭାବେ ଜୋଶ ଆସୁଥିବ କି ଆମେ ଓଡ଼ିଆ ପୁଅ, ପାଇକ ପୁଅ, ତା ସହିତ ଆମେ ଭାରତ ମାଟିର ପୁଅ, ଆମେ ଆସିଛୁ ମାନେ କରିକି ଦେଖେଇବୁ। ହଁ, ବହୁତ ଆସେ ଏଗୁଡ଼ା। ମୁଁ ସବୁଠୁ ବେଶୀ କାମ ଦିଏ ସ୍ଲୋଗାନ ଗୁଡ଼ାକ, 3ଟା ସ୍ଲୋଗାନ ମୁଁ ସଦାବେଳେ କରେ ବେଶୀ। ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ଜୟ ମାତା ଦି ବହୁତ ଥର ଯାଇଛି, ସେଠି ଗୋଟେ ଫିଲିଂ ଥାଏ ଯେ ନାଇଁ ଗୋଟେ ତାଙ୍କର ଯେଉଁ ଜୋଶରେ ଜୟ ମାତା ଦି, ଜୟ ମାତା ଦି କହିଲେ ଗୋଟେ ଜୋଶ ଆସିବ। ତା'ପରେ ଜୟ ଜଗନ୍ନାଥ କରେ, ଏଗୁଡ଼ା ବେଶୀ କାମ ଦିଏ। ତା'ପରେ ଏଇ ଯେଉଁ ଫ୍ଲାଗ୍ ହେରିକା ସବୁ ମୁଁ ରଖିଛି, ଉପରକୁ ଗଲେ କ'ଣ ଲୋକ ମୁଁ ଦେଖିଛି ମାନେ ଖାଲି ଥଙ୍ଗଉଥିବେ, ମଲେସିଆ ମଲେସିଆ ମୋର ମୋର ସାଙ୍ଗଟା ମୁଁ ଦେଖିଛି। ଆରେ କହୁନୁ ଜୋରେ ଗୋଟେ ଆସିଛି ଯେତେବେଳେ, ନାହିଁ ତାଙ୍କର ଆଉ ଏନର୍ଜି ନଥାଏ। କିନ୍ତୁ ମୁଁ ଆମର ଫ୍ଲାଗ୍ ଦେଖିଲେ, ଜଗନ୍ନାଥ ଫ୍ଲାଗ୍ ଧରିଲେ ଗୋଟେ ଅଲଗା ଏନର୍ଜି ଆସେ। ସେଇଥିପାଇଁ ସବୁ ସମିଟ୍ରେ ଦେଖିବୁ ଲାଇକ୍ ଫୁଲ୍ ଜୋଶରେ। ତ ସିଏ ଗୋଟେ ଭଗବାନଙ୍କର ଦୟା, କୁଆଡ଼ୁ ତ ଆସିବ ଏନର୍ଜି ଆଉ। ହଁ, ଗେମ୍ ପ୍ରତି କହିବାକୁ ଗଲେ ଏବେ ବି ଆମେ ଦେଖୁଛୁ ଯୁବପିଢ଼ିଙ୍କ ଆଗ୍ରହ ବଢ଼ୁଛି, ଟିକେ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯଦି ଆସନ୍ତା ତେବେ ଆଗକୁ ମଧ୍ୟ ଅନେକ ପିଲା ଏହାକୁ ନେଇ କ୍ୟାରିୟର କରିପାରନ୍ତେ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହିଲେ ମା ବାପାମାନଙ୍କ ଟିକେ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର ଏବଂ ଆଡ଼ଭେଞ୍ଚର ଗେମ୍ ପ୍ରତି ପିଲାମାନଙ୍କୁ ଛାଡ଼ିବା ଦରକାର, ନହେଲେ ପିଲାଟି ଜାଣିବ କେମିତି। ମାନେ ଲାଇଫ୍ଟା ହେଲା ଗୋଟେ ପ୍ରକାର ଏକ୍ସପିରିଏନ୍ସ, ତୁମେ ଯେତିକି ଏକ୍ସପିରିଏନ୍ସ କରିବ ଲାଇଫ୍ଟା ସେତିକି ଭଲ ହେବ, ନହେଲେ ବୋରିଂ ହେଇଯିବ। ହଁ, ଭାଇ ମୁଁ ସକାଳୁ ଦୌଡ଼ିବାକୁ ଯାଏ, ସମସ୍ତେ ଚାଲୁଛନ୍ତି, କିଏ ଗୋଟେ କାହାର ଗୋଟେ ହସ ନାହିଁ ମୁହଁରେ, ହେଲା ଆରେ ଗୋଟା ଲାଇଫ୍ଟା ଚେଞ୍ଜ ନହେଲେ କେମିତି ହେବ। ତ ହସଟା ରହିବା ଦରକାର ମୁହଁରେ, ଆଉ ଏଇ ଯେଉଁ ଲାଇଫ୍ ଯେତିକି ଏକ୍ସପିରିଏନ୍ସ କରିବ ସେତିକି ମନଟା ଖୁସି ରହିବ। ହଁ, ସେଇଟା ହେଲା ମେନ୍। ଆଉ ପିଲାମାନଙ୍କୁ କହିବି ମାନେ ବଡ଼ ପାହାଡ଼ ସିନା ଖର୍ଚ୍ଚ କରିବାକୁ ପଡ଼ିବ, ଛୋଟ ଛୋଟ ପାହାଡ଼ରେ ଖର୍ଚ୍ଚ କିଛି ନାହିଁ। ନିଜେ ତ ସବୁ ରାନ୍ଧିବ, ନିଜେ ଜିନିଷ ନଇବ, ବୋହିବ, ଟିକେ କଷ୍ଟ ପଡ଼ିବ, ଛୋଟ ଛୋଟ ପାହାଡ଼ରେ ଖର୍ଚ୍ଚ କିଛି ନାହିଁ। ଆକ୍ଚୁଆଲି ଇଟ୍ସ ଏ ଭେରି ନାଇସ୍ ଗେମ୍ ଯେଉଁଠି ତୁମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ କିନ୍ତୁ ଯେଉଁ ଏକ୍ସପିରିଏନ୍ସ ମିଳିବ ଉପରେ ଯେତେବେଳେ ପହଞ୍ଚିବ, ଗୋଟେ ଛୋଟ ପାହାଡ଼ ବି ହେଉ, ସେ ଯେଉଁ 360 ଭ୍ୟୁ ମିଳିବ ତା'ର ମଜା ଆଉ ଯେତେ ଯାହା କରିଦିଅ କେହି ଦେଇପାରିବେନି। ସବୁ କଷ୍ଟ, ହଁ, ସେଇ 360 ଯେଉଁ ଦେଖିବ ଉପରେ ପବନ ମାଡ଼ ଖାଇକି, ଓହ ମାନେ ଆମ ଏଇ ବରୁଣେଇ ପାହାଡ଼ ବି ଉପରେ ଯାଇକି ସନ୍ସେଟ୍ ଦେଖିବ, ତା ମଜା କେଉଁଠି ନାହିଁ ଓଡ଼ିଶାରେ, ଏମିତି ଲାଗିବ। ବରୁଣେଇ ପାହାଡ଼ କଥା କହିଲେ ବୋଧହୁଏ ମୁଁ ଭାବୁଛି ଆପଣଙ୍କର ସେଇ ପାହାଡ଼ରୁ ଚଢ଼ିବାଟା ଆରମ୍ଭ ହେଇଥିଲା। ପିଲାଦିନେ ବାଟ ନଥାଏ ସେତେବେଳେ, କିନ୍ତୁ ଆମେ ସବୁ ଛୋଟ ଛୋଟ ଥାଉ, ଆମେ ସାଇକେଲ ମାରିକି ପଳେଇବୁ ଗାଁରୁ, ଗାଁରୁ ସାଇକେଲ ମାରି ଯାଇ ସେ ଗଛ ଫଛ ସେ ଭିତରେ ପଶି ଉପରକୁ ଯାଇକି, ସେତେବେଳେ ଗୋଟେ ଥାଏ ଧଳା କଲର୍ର ବଡ଼ ବୋର୍ଡ଼ ଥାଏ, ହଁ, ସେ ଟେଲିଗ୍ରାଫ ଇଏ ପାଇଁ, ତାକୁ ଟଚ୍ କରିକି ତଳକୁ ଆସିବୁ। ସିଏ ଗୋଟେ ଅଲଗା ପ୍ରକାର ମଶା, ହଁ, ବରୁଣେଇ ପାହାଡ଼ର। ପ୍ରଥମ ଓଡ଼ିଆ ଭାବେ ଆପଣ 7 ସମିଟ୍ ହାସଲ କଲେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଏବେ ବି ଅନେକ ଓଡ଼ିଆ ଟ୍ରାଏ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଲକ୍ଷ୍ୟ ରହିଛି ଆମେ କେବେ ନା କେବେ 7 ସମିଟ୍ ହାସଲ କରିବୁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଏକ ତ ପ୍ରାକ୍ଟିସ୍ ବହୁତ କର, ଏଇ କିଲିମାଞ୍ଜାରୋ, ଏଲବ୍ରୁସ୍ ହଉ କି ଅଷ୍ଟ୍ରେଲିଆର କୋଜୁସ୍କୋ ହଉ, ଏଗୁଡ଼ା ମାନେ ନର୍ମାଲ ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ କଲେ ଚଳିବ। କିନ୍ତୁ ଦେନାଲି, ଆକେନକାଗୁଆ, ଭିନସନ୍, ଏଭରେଷ୍ଟ, ଏଠାରେ ଲାଇଫ୍ ରିସ୍କ ବହୁତ, ମାନେ ସିକ୍ସ ସେନ୍ସ ଡେଭଲପ୍ ହେବା ଦରକାର, ଏତିକି ପ୍ରାକ୍ଟିସ୍ ଦରକାର। ଆଉ ଜ୍ୱର ଇଏ ହେବ, ଦେହ ଖରାପ ହେବ, ତାକୁ ଫେରେ କାଟିକିରି ଏତେ ଲାଇଫ୍ ରିସ୍କ ନେଇ କରିବା ପାଇଁ ଏସବୁ ବଡ଼ ବଡ଼ ଜିନିଷ ବହୁତ ପ୍ରାକ୍ଟିସ୍ କରିକି ଯିବ, ବହୁତ ମାନେ ମୁଁ ବୋଧେ 5-6 ଘଣ୍ଟା ଲେଖେ ପ୍ରାକ୍ଟିସ୍ କରେ ସିଡ଼ିରେ ଯେଉଁ ଚାଲିବ। ମୁଁ ଆମ ଛାତ ଉପରୁ ସେ ଯେଉଁ ଆଲୁମିନିୟମ ସିଡ଼ି ଲଗାଇ ଦେଇଥାଏ, ସବୁଦିନ ଆଖି ମୁଜିକି 20 ଥର ଚାଲେ, ମାନେ ନହେଲେ ଏଭରେଷ୍ଟ ଗଲେ ତଳକୁ ଦେଖିଲେ ଗୋଡ଼ ଥରିବ। ତ ଏଇଭଳିଆ ଡେଡିକେସନ୍ ଦରକାର ଯେଉଁମାନେ ଆମ୍ବିସିୟସ୍ ଅଛନ୍ତି, ବାକି ଯେଉଁମାନେ ଜଷ୍ଟ ଟୁ ମେକ୍ ଲାଇଫ୍ ବେଟର୍, ଏଗୁଡ଼ା କଲେ କ'ଣ ଲାଇଫ୍ରେ ଗୋଟେ କନଫିଡେନ୍ସ ବଢ଼ିବ। ଯେଉଁ ଇଣ୍ଟରଭ୍ୟୁ ଯାଅ, ଯେଉଁ ଜାଗାକୁ ଯାଅ, ତୁମେ ଗୋଟେ ପାହାଡ଼ ଚଢ଼ିଛ, ଗୋଟେ ଜିନିଷଟା କରିଛ କଷ୍ଟ କରିକି, ତୁମର ଲାଇଫ୍ ଚେଞ୍ଜ ହେଇଯିବ। ହଁ, ସେଇ ଜିନିଷଟା ପାଇଁ ସମସ୍ତେ ଟିକେ ବାହାରକୁ ଯିବା ଦରକାର, ଟ୍ରାଭେଲ୍ କରିବା ଦରକାର, ଆଉ ଲାଇଫ୍ଟାକୁ ଏନ୍ଜୟ କରିବା ଦରକାର। ଦେନ୍ ଇଟ୍
ମେକ୍ସ ୟୁ ଅ ବେଟର ପର୍ସନ୍ ଆଉ ତୁମେ ଏଇସବୁ ଜିନିଷ କଲାପରେ ଯେଉଁ କଷ୍ଟ ଝାଳ ଏଗୁଡ଼ା ସବୁ ସହିଲା ପରେ ଆଉ ତୁମକୁ ଗୋଟେ ଖରାପ ଜିନିଷ କରିବାକୁ ମନ ଜମା ତୁମର ଇଏ ହେବନି। ଆଉ ଗୋଟେ ଜିନିଷ ଆଜ୍ଞା, ଏଇଟା ଗୋଟେ ଏକ୍ସପେନ୍ସିଭ୍ ଖେଳ, ଆମେ ଜାଣିଛେ ପୂର୍ବରୁ ମଧ୍ୟ ଆପଣ କହିଛନ୍ତି ଆପଣଙ୍କ ଇଣ୍ଟରଭ୍ୟୁରେ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ରାଜ୍ୟରେ ଏଭଳି ପ୍ରୋତ୍ସାହନ ଟିକେ ଆସନ୍ତା, ଅନେକ କ୍ରୀଡ଼ାବିତ୍ ମଧ୍ୟ ଆଗକୁ ଆଗେଇ ଆସନ୍ତେ ଏଇ ଏଇ ଯେଉଁ ଆଡ଼ଭେଞ୍ଚର ଗେମ୍ ପ୍ରତି ସେମାନଙ୍କ କ୍ୟାରିୟର କରିବାକୁ। ମୁଁ ଆମ ଓଡ଼ିଆ କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରିବି, କାହିଁକି ମୁଁ ବୋଧେ ମିନିମମ୍ 200 ଖଣ୍ଡେ ଫର୍ମ ପଠାଇଥିବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏବେ କିଛି ତ ଫଣ୍ଡିଙ୍ଗ ଦିଅ, କିନ୍ତୁ ଟଙ୍କାଟେ ପାଇନି, କିନ୍ତୁ ନବୀନ ପଟ୍ଟନାୟକ ସାର୍ କିଛି ଦେଇଥିଲେ, ଥ୍ୟାଙ୍କ ୟୁ ଫର୍ ଦ୍ୟାଟ୍। କିନ୍ତୁ ବହୁତ ଖର୍ଚ୍ଚ ହୋଇଛି, ସେଭେନ୍ ସମିଟ୍ ଇଜ୍ ଏ କଷ୍ଟଲି ଆଫେୟାର। କିନ୍ତୁ ଖାଲି ତାରି ପଛରେ ନ ଗୋଡ଼େଇ ଜଷ୍ଟ ଟୁ ମେକ୍ ୟୁର ଲାଇଫ୍ ବେଟର, ତୁମେ ଗଲ ଲେ, ଗଲ ଗୋଟେ ଛୋଟିଆ ପାହାଡ଼ ଚଢ଼ିଲ, ସେ ଯେଉଁ ଏକ୍ସପିରିଏନ୍ସ ସେଇ ଲେରେ ଯେଉଁ ଗାଁ ଗାଁ ଗଣ୍ଡା ବୁଲି ଉପରେ ଯାଇ ଯେଉଁ ଭ୍ୟୁ ମିଳିବ, ଯେଉଁ ଶାନ୍ତି ମିଳିବ, ତା ପାଇଁ ଏତେ ଖର୍ଚ୍ଚ ଦରକାର ନାହିଁ, ସବୁ ନିଜ ବ୍ୟାଗ୍ରେ ଲୋଡ଼୍ କରିବ ଚାଲ। ତ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଇଜ୍ ନଟ୍ ଏ କଷ୍ଟଲି ଗେମ୍ ଅନ୍ଲେସ୍ ୟୁ ୱାଣ୍ଟ ଟୁ ଗୋ ଫର୍ ବିଗ୍ ମେଡ଼ଲ, ମାନେ ବଡ଼ ବଡ଼ ନାମୀ ପାହାଡ଼। ତ ୟୁ ସୁଡ଼୍ କଣ୍ଟିନ୍ୟୁ, ଆଉ ସେଇ ଯେଉଁ ମାନେ ତା'ର ଫାଇନାନ୍ସିଆଲ ବେନିଫିଟ୍ ବହୁତ, ମାନେ ଏଇଟାରେ ତୁମେ କଲେ ଯେ ଖାଲି ତୁମେ ପଇସା ଥିଲେ ହେବ ନାହିଁ, ତା'ର ଓଲ୍ଟା ବେନିଫିଟ୍ ଅଛି ଫାଇନାନ୍ସ। ତୁମେ ଯେତେବେଳେ ଏଇଟା କରିବ ତୁମ କ୍ୟାରିୟର ବି ସେତିକି ରେଟ୍ରେ ବଢ଼ିବ, ମୁଁ କହିବି, ମାନେ ଇଟ୍ ଇଜ୍ ମାଇ ଏକ୍ସାମ୍ପଲ୍, ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ଅଫିସରେ ତୁମ କଥା ସବୁ ଶୁଣିବେ, ତୁମକୁ ଗୋଟେ ଅଲଗା ରେସ୍ପେକ୍ଟରେ ଦେଖିବେ, ଯାହା କହିବ ନାଇଁ ନାଇଁ ଏଭରେଷ୍ଟର କହୁଛି ମାନେ ଗୋଟେ ଅଲଗା ଜିନିଷ, ସବୁ ଶୁଣିବେ। ତ ତା'ର ଫାଇନାନ୍ସିଆଲ ବେନିଫିଟ୍ ବହୁତ, ତୁମ ଦରମା ବଢ଼ିବ, ତୁମ ନୂଆ ଅଫର୍ ଯେଉଁ ଚାକିରି ଯିବ ମାନେ ସାଙ୍ଗେ ସାଙ୍ଗେ ଚାକିରିଟା ହେବା ଥୁଆ, କାହିଁକି ଏଗୁଡ଼ା ସବୁ ଅଛି ବ୍ୟାକ୍ଗ୍ରାଉଣ୍ଡରେ ଏକ୍ସପିରିଏନ୍ସ। ତ ଫାଇନାନ୍ସିଆଲ ବେନିଫିଟ୍ ବହୁତ, ଇମୋସନାଲ ବେନିଫିଟ୍ ବହୁତ। ଏଇ ଯେଉଁ ପାହାଡ଼ ଜଣେ ଚଢ଼ିବାକୁ ଯିବ 6 ଘଣ୍ଟା 7 ଘଣ୍ଟା 10 ଘଣ୍ଟା ସେ ଯେଉଁ ଝାଳନାଳ ହେଇ କରୁଛି, ସେ ଗୋଟେ ମେଡ଼ିଟେସନ୍ ଇଏରେ ପଳେଇବ, ଇମୋସନାଲ ମେଣ୍ଟାଲ ବେନିଫିଟ୍ ବହୁତ ସେଥିରୁ। ଆଉ ଲାଇଫ୍ରେ ଲାଇଫ୍ଟା ବୋର୍ ଲାଗିବନି ଜମା, କି ନାଇଁ ଇନିସିଆଲି ଷ୍ଟାର୍ଟ କରୁଛନ୍ତି ସେମାନେ କ'ଣ ଆରମ୍ଭରୁ ଛୋଟ ପାହାଡ଼ ଚଢ଼ିବା ଦରକାର ନା, ସେମାନେ ତ ଡାଇରେକ୍ଟ ଯାଇକି କୌଣସି ନା ନା ବିଲକୁଲ ବଡ଼ ପାହାଡ଼ ଚଢ଼ିବା ଦରକାର ନାହିଁ। ଛୋଟ ପାହାଡ଼ ମାନେ ମୁଁ ବୋଧେ ମିନିମମ୍ ସବୁ ସପ୍ତାହରେ ଗୋଟେ ପାହାଡ଼ଟା ଚଢ଼ିବା କଥା ହିଁ ଚଢ଼େ। ତ ମାନେ ଧର 15 ବର୍ଷ ହେଲାଣି ଚଢ଼ିଲାନି, ତାହେଲେ କେତେ ପାହାଡ଼ ଚଢ଼ିଥିବି ମୁଁ ନିଜେ ହିସାବ ରଖିନି, ମିନିମମ 400 ଉପରେ ତ ପାହାଡ଼ ଚଢ଼ିଥିବି ମୁଁ ଏଗୁଡ଼ା ସବୁ ଟ୍ରାଏ କରିବା ଆଗରୁ। ସାର୍ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ନିହାତି ଭାବେ ଆମ ସହିତ ଥିଲେ ପ୍ରଥମ ଓଡ଼ିଆ ଭାବେ 7 ସମିଟ୍ ହାସଲ କରିଥିବା ସିଦ୍ଧାର୍ଥ ରାଉତରାୟ, ଆମେ ତାଙ୍କ ସହ ଆଲୋଚନା କରୁଥିଲୁ। ଯାହା ଆମେ ତାଙ୍କ ସହ କଥା ହେଇଥିଲୁ ସେ ଗୋଟେ କଥା କହିଥିଲେ, ଛୋଟବେଳେ ସିଏ ବରୁଣେଇ ପାହାଡ଼ ଚଢ଼ୁଥିଲେ କିନ୍ତୁ କେବେ ଭାବିନଥିଲେ 7 ସମିଟ୍ ହାସଲ କରିବେ ବୋଲି, କିନ୍ତୁ ଯେଉଁଭଳି ଭାବେ ତାଙ୍କ ମନରେ ଯେଉଁ ଦୃଢ଼ ବିଶ୍ୱାସ ଥିଲା ସେଥିପାଇଁ ଅନେକ ବାଧାବିଘ୍ନ ଆସିଥିଲେ ବି ସେ ନିଜର ଯେଉଁଟା ଲକ୍ଷ୍ୟ ଥିଲା ସେଥିରୁ ଓହରି ନଥିଲେ, ଯାହାଫଳରେ ମାତ୍ର ଦେଢ଼ ବର୍ଷ କହିବାକୁ ଗଲେ ସମୟ ମଧ୍ୟରେ ସେ ଏଇଟା ସଫଳ କରି ଦେଖାଇଛନ୍ତି। ତା ସହିତ ଆଗକୁ ଯେଉଁମାନେ ବି 7 ସମିଟ୍ ହାସଲ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି, ଏମିତି ତ ବହୁତ ବାଧାବିଘ୍ନ ଆସିବ, ଯଦି ତୁମର ଲକ୍ଷ୍ୟ ପଥ ସ୍ଥିର ରହିଛି ଏବଂ ତୁମର ଲକ୍ଷ୍ୟ 7 ସମିଟ୍ ରହିଛି, ତୁମେ ସେଇ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ଏବଂ 7 ସମିଟ୍ ହାସଲ କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।